ଶ୍ରୀକ୍ଷେତ୍ରରେ ପ୍ଲାଷ୍ଟିକ୍ ସଫା କରିବେ 700 ଯୁବ ସ୍ୱେଚ୍ଛାସେବୀ। ଧର୍ମେନ୍ଦ୍ରଙ୍କ ଆହ୍ୱାନ ପରେ ଆଗକୁ ଆସିଲା ସ୍ୱେଚ୍ଛାସେବୀ ସଂଗଠନ ଆମେ ଓଡ଼ିଆ। ରଥଯାତ୍ରା ପରେ ପ୍ଲାଷ୍ଟିକ୍ ବର୍ଜ୍ୟ ବଡ଼ ସମସ୍ୟା। ରଥଯାତ୍ରାରୁ ବାହୁଡ଼ ଯାତ୍ରା ମଧ୍ୟରେ ତିନୋଟି ପର୍ଯ୍ୟାୟରେ ଓଡ଼ିଆ ପରିବାର ପକ୍ଷରୁ ବ୍ୟାପକ ହେବ ଅଭିଯାନ। ପ୍ରଭୁ ଜଗନ୍ନାଥ କଥା ଦେଇଥିଲେ ଶ୍ରଦ୍ଧା ଦେବୀକି, ହେ ଶ୍ରଦ୍ଧା ଦେବୀ ତୁମରି ନାମରେ। ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମ ଓଡ଼ିଆ ଜାତିର ଅସ୍ମିତାର ପରିଚୟ। ବିଶ୍ୱବ୍ୟାପୀ ଶ୍ରୀଜଗନ୍ନାଥ ସଂସ୍କୃତିର ପରମ୍ପରାଗତ ପର୍ବ ରଥଯାତ୍ରାରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଆସିଥାନ୍ତି। ଏହି ସମୟରେ ପ୍ଲାଷ୍ଟିକ୍ର ପ୍ରଦୂଷଣ ବୃଦ୍ଧି ସରକାରଙ୍କୁ ଚିନ୍ତାରେ ପକାଇଥାଏ। ଏହି ସମସ୍ୟାକୁ ଅନୁଭବ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଭିଡ଼ିଓ ବାର୍ତ୍ତା ପରେ ସାମାଜିକ ସଂଗଠନ ଆମେ ଓଡ଼ିଆ ପୁରୀ ରଥଯାତ୍ରାରେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ହ୍ରାସ କରିବା ସହ ଏହାର ପୁନଃ ବ୍ୟବହାର ଏବଂ ରିସାଇକ୍ଲିଂ ସଚେତନତା ଅଭିଯାନରେ ଯୋଡ଼ି ହୋଇଛି। ରାଜ୍ୟର ପ୍ରାୟ 700 ଅଧିକ ସ୍ୱେଚ୍ଛାସେବୀ ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ସମୟରେ ତିନୋଟି ପର୍ଯ୍ୟାୟରେ ସ୍ୱେଚ୍ଛାସେବୀ ଶ୍ରୀକ୍ଷେତ୍ରରେ ଏକଜୁଟ ହୋଇ ଏହି ଅଭିଯାନରେ ସାମିଲ ହେବେ। ତ ଦୁଇ ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ, ଯେଉଁଥିରେ କି ସେ ସାଧାରଣ ଲୋକ ଏବଂ ଆମର କିଛି ସାମାଜିକ ସଂଗଠନମାନଙ୍କୁ ଗୋଟେ ଆହ୍ୱାନ ଦେଇଥିଲେ। ତ ତାଙ୍କର ଯେଉଁ ଗୁରୁତ୍ୱଟା, ତାଙ୍କର ଯେଉଁ କଥାଟା ଆମକୁ ଠିକ୍ ଲାଗିଲା, ତେଣୁ ଆମେ ସେଇ ଆହ୍ୱାନକୁ ନିଜ ଆଡ଼କୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ ପୁରୀରେ। ତିନିଦିନିଆ କାର୍ଯ୍ୟକ୍ରମ ଏଇଟା, ମାନେ ତିନୋଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ବଡ଼ଦାଣ୍ଡରେ ରଥଯାତ୍ରା ଦିନ, ଦ୍ୱିତୀୟ ପର୍ଯ୍ୟାୟରେ ସମୁଦ୍ରକୂଳରେ ସେଇଟା ହେବ, ତାପରେ 2 ତାରିଖରେ ସେଇଟା, ତାପରେ ଲାଷ୍ଟ ଆମର 9 ତାରିଖରେ ବାହୁଡ଼ାରେ ସେଇ ସମାନ କାର୍ଯ୍ୟକ୍ରମ ହେବ। ଏଥିରେ ଆମର ପାଖାପାଖି 700 ଭଲ୍ୟୁଣ୍ଟର ଯୋଡ଼ି ହେବେ, ଯୋଡ଼ି ହେଇକି ଲୋକଙ୍କୁ ଇଣ୍ଡିଭିଜୁଆଲି ସଚେତନ କରିବେ। 700 ଆମର ସ୍ୱେଚ୍ଛାସେବୀ ଆସିଛନ୍ତି, ଆ ପରେ ବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆଉ ଯଦି ବି କିଛି ବି ଯୋଗ ଦେଉଛନ୍ତି ସେଇଟା ତ ଆମକୁ ଖୁସି ହେବ। ଏହା ସହିତ ଆମର କାର୍ଯ୍ୟକ୍ରମ ରହୁଛି ଯେ ଯେତକ ଆମର ପ୍ଲାଷ୍ଟିକ୍ ୟୁଜ୍ଟାକୁ କେମିତି ଆମେ କମ୍ କରିବା, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ, ଏହା ସହିତ ତାକୁ ଆମେ କେମିତି ରିସାଇକ୍ଲିଂ କରିପାରିବା ସେଥିପ୍ରତି ଟିକିଏ ଧ୍ୟାନ ଦେବା। ତ ସେଇଟାକୁ ଯଦି ଆମେ ତ ପୁରା ମାତ୍ରାରେ ବନ୍ଦ କରିପାରିବାନି, ଆମେ ଯଦି ଏଇ ଆୱାରନେସ୍ଟା ସମସ୍ତଙ୍କ ମଧ୍ୟରେ ଦେଖାଦେବ, ଧୀରେ ଧୀରେ ଆଗକୁ ଏଇଟା କମିଯିବ। ରଥଯାତ୍ରା ସମୟରେ ଲୋକେ ବିଶେଷ କରି ଫୁଲ ଓ ଭୋଗ ପାଇଁ ଜରି ବ୍ୟବହାର କରିଥାନ୍ତି। ବିଭିନ୍ନ ଖାଦ୍ୟ ସାମଗ୍ରୀ ପାଇଁ ମଧ୍ୟ ଲୋକେ ମାତ୍ରାଧିକ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର କରିଥାନ୍ତି, ଯାହାର କୁପ୍ରଭାବ ଆମ ପରିବେଶ ଉପରେ ପଡ଼ିଥାଏ। ସେଥିପାଇଁ କିଛିଦିନ ତଳେ ଚଳିତ ରଥଯାତ୍ରାରେ ଶ୍ରୀକ୍ଷେତ୍ରରେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ହ୍ରାସ କରିବା ସହ ଏହାର ରିସାଇକ୍ଲିଂ ଉପରେ ଗୁରୁତ୍ୱ ଦେବାକୁ ଅପିଲ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଏକ ବଡ଼ ସମସ୍ୟା ଭାବେ ଆମ ସାମ୍ନାରେ ଠିଆ ହୋଇଛି। ଲୋକମାନଙ୍କ ଦ୍ୱାରା ବ୍ୟବହୃତ ଭୋଗ ଓ ଫୁଲ ପାଇଁ ଜରି ବ୍ୟବହାର କରୁଛନ୍ତି। ପାଣି ବୋତଲ, ପାଣି ଗ୍ଲାସ୍ ତଥା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀକୁ ନେବା ପାଇଁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ଅତ୍ୟଧିକ ବ୍ୟବହାର ହେଉଛି। ରଥଯାତ୍ରା ବେଳେ ୟାର ବ୍ୟବହାର ମାତ୍ରାଧିକ ହୋଇଯିବ। ୟାର ଏକ ସାଇକ୍ଲିକାଲ ନେଗେଟିଭ୍ ଇମ୍ପାକ୍ଟ ଆମର ପରିବେଶ ଭିତରେ ଆସିଥାଏ। ୟାକୁ ଆଜି ସମୟରେ ବନ୍ଦ କରିବା ପାଇଁ ହୁଏତ ପୁରା ସମ୍ଭବ ହୋଇନପାରେ, କିନ୍ତୁ ଗୋଟିଏ ସର୍ବମତ ଆସିବା ଆରମ୍ଭ ହୋଇଛି। ଧୀରେ ଧୀରେ ଆମ ଦେଶରେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ମାନେ ପତଳା ପ୍ଲାଷ୍ଟିକ୍ର ୟୁଜ୍କୁ କମେଇବା ପାଇଁ ପଡ଼ିବ। ଥରେ ୟାକୁ ୟୁଜ୍ କଲା ପରେ ପୁଣି ୟାକୁ ଏକାଠି କରିକି ରିସାଇକେଲ୍ ଆଉ ରିୟୁଜ୍ ପାଇଁ ବ୍ୟବସ୍ଥା ତିଆରି କରିବା ପାଇଁ ପଡ଼ିବ। ପରିବେଶ ସୁରକ୍ଷା ସାଧାରଣ ଜନତାଙ୍କ ଦାୟିତ୍ୱ, ଲୋକେ ସଚେତନ ହେଲେ ସ୍ୱଚ୍ଛ ଓ ସୁରକ୍ଷିତ ହେବ ପରିବେଶ। ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ସହ ପୁରୀରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।